ଗଗନ ଆପଣଙ୍କ ପାଖକୁ ଫେରୁଛି। ଜାନକିଶ ବଡ଼ପଣ୍ଡା ଅଛନ୍ତି। ଜାନକିଶ ବାବୁ, ଆପଣ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି ବର୍ତ୍ତମାନ ରାଜସ୍ଥାନ କଥା, ଯଦି ଆପଣ ଦେଖିବେ ବିଜେପି 105 ଏବଂ ସେଠି କଂଗ୍ରେସ 75, ଏଇ ଯେଉଁ ଡିଫରେନ୍ସ ଆପଣ ଦେଖୁଛନ୍ତି, ଯେଉଁ ପରମ୍ପରା ଥିଲା ତାହା କାୟମ ରହିବ? ହଁ, ପରମ୍ପରାଟା ହିଁ କାୟମ ରହିବ ଏବଂ ସେଠି ଖୁବ୍ କମ୍ଫର୍ଟେବୁଲ ମାର୍ଜିନ୍ରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ, ଏକଥାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଏକ୍ଜିଟ୍ ପୋଲ୍ ମଧ୍ୟ ସେୟା ହିଁ କହୁଥିଲା। ମୁଁ ଗଲାଥର ଯେଉଁ ଆସିଥିଲି ସେଇ କଥା ମଧ୍ୟ ମୁଁ କହୁଥିଲି, ଏକ୍ଜିଟ୍ ପୁଲ୍ ପାଖାପାଖି ସମାନ ରହିବ। ବଡ଼ କଥା ହେଉଛି ଯେ ମାନେ ଏଥିରେ ଆପଣଙ୍କର ଦୁଇଟି ଜିନିଷ ହେଉଛି ବ୍ୟତିକ୍ରମ ମୋ ମତରେ, ଗୋଟେ ହେଉଛି ତେଲେଙ୍ଗାନା ଆଉ ଗୋଟେ ହେଉଛି ଛତିଶଗଡ଼। ଆଚ୍ଛା, ତେଲେଙ୍ଗାନାରେ BRSକୁ ହଟେଇକିରି କଂଗ୍ରେସ ସେଠି ଯେଉଁ ସଫଳତା ଲାଭ କରୁଛି, ସେଥିପାଇଁ କଂଗ୍ରେସକୁ ଯେତେ ମାନେ ପ୍ରକାରର ପ୍ରଶଂସା କରାଯାଇପାରେ, ତାଙ୍କର ସେଠିକାର ନେତୃତ୍ୱ, ସେଠିକାର କର୍ମୀ, ସେମାନଙ୍କୁ କରାଯାଇପାରିବ। ଏବଂ ଭାରତୀୟ ଜନତା ପାର୍ଟି ପୁଣି ଆପଣଙ୍କର ଛତିଶଗଡ଼ ଭଳି ରାଜ୍ୟରେ ନିଜକୁ ପ୍ରତିଷ୍ଠିତ କରିଛି, ପୁଣି ପୁନଃପ୍ରତିଷ୍ଠିତ କରିଛି ଏବଂ ସେଠି କଂଗ୍ରେସକୁ ଟକ୍କର ଦେଉଛି ଏବଂ ପ୍ରାୟ ଶାସନ କରିବାକୁ କ୍ଷମତାକୁ ଆସିବା ପାଇଁ ଅଭିଯାନ ଚଳେଇଛି, ସେଥିପାଇଁ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଆପଣ ଏଇଠି ମୁଁ କଥା କହିବି, ଟ୍ରେଣ୍ଡ କଥା ଆପଣ କହୁଥିଲେ, ରାଜସ୍ଥାନରେ କେବଳ ଟ୍ରେଣ୍ଡ ନୁହେଁ, ଆପଣ ଦେଖିବେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏମାନେ ଯେଉଁଭଳି ଭାବରେ କୌଣସି ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ ନ କରିକି ବା ଘୋଷଣା ନ କରିକିରି ଏଇ ସମସ୍ତ ରାଜ୍ୟରେ ସେମାନେ ନିର୍ବାଚନ ପ୍ରଚାର କରୁଥିଲେ, ଏଥିରୁ ଦୁଇ ତିନୋଟି କଥା ସ୍ପଷ୍ଟ ହେଉଛି। ଗୋଟେ କଥା ହେଉଛି ଗୋଟେ ନୂଆ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଯେମିତି ଭାବରେ ଯୋଗୀ ଆଦିତ୍ୟନାଥଙ୍କ କେସରେ ଉତ୍ତରପ୍ରଦେଶରେ କରାଯାଇଥିଲା। ଆଚ୍ଛା, ନେତୃତ୍ୱକୁ ଲୋକଙ୍କ ଆଗରେ ନ ଦେଇକିରି ଦଳଗତ ଭାବରେ ସେମାନେ ପ୍ରଚାର କରିବେ, ମୋଦିଙ୍କୁ ପ୍ରୋଜେକ୍ଟ କରିବେ, ତାର ଦୁଇଟି ଲାଭ ହୁଏ। ଗୋଟେ ହେଉଛି ଆପଣ କିଛି ଦିନ ପରେ ଆଉ 4-5 ମାସ ପରେ ଆପଣଙ୍କର ହେବ ଲୋକସଭା ପାଇଁ ନିର୍ବାଚନ, ସେତେବେଳେ ଯେଉଁ ଏଇ ଯେଉଁ ପ୍ରକାର ଭାବମୂର୍ତ୍ତି ସେମାନେ ସୃଷ୍ଟି କରିଛନ୍ତି ସେଇଟାକୁ ତାଙ୍କୁ ସାହାଯ୍ୟ କରିବ ଏବଂ କେନ୍ଦ୍ରରେ ଏକ ବଳିଷ୍ଠ ଶକ୍ତିଶାଳୀ ସରକାର ଗଠନ କରିବା ମୋଦିଙ୍କ ନେତୃତ୍ୱରେ, ସେଗୁଡ଼ା ତାଙ୍କର ମୂଳ ଉଦ୍ଦେଶ୍ୟ। ତା ସଙ୍ଗେ ସଙ୍ଗେ ଆପଣଙ୍କ ରାଜ୍ୟସଭାରେ ମଧ୍ୟ ସିଟ୍ ବଢ଼ିବାର ଆବଶ୍ୟକତା ଅଛି, ସେଥିଲାଗି ବିଭିନ୍ନ ରାଜ୍ୟରେ ମଧ୍ୟ ସରକାର ଗଠନ କରିବାର ଆବଶ୍ୟକତା। ଗଗନ ଅଛନ୍ତି ରାଜସ୍ଥାନରେ। ଗଗନ, ବର୍ତ୍ତମାନ କେତେ ଉତ୍ସାହ ଅଛି ଯେଉଁ ଜାଗାରେ ଆପଣ ଅଛନ୍ତି, କର୍ମୀ ନେତାଙ୍କ ଭିତରେ ବିଜେପି କ୍ୟାମ୍ପରେ କ'ଣ ଉତ୍ସାହ? ଦେଖନ୍ତୁ, ନିଶ୍ଚିତ ଭାବେ ଶାନ୍ତି ଭୂଷଣ ଉତ୍ସାହ ଆପଣ ଦେଖିପାରୁଥିବେ, ଡାନ୍ସ ଆରମ୍ଭ ହୋଇସାରିଛି, ଢୋଲ ନାଗାଡ଼ ଆରମ୍ଭ ହୋଇସାରିଛି, ସମସ୍ତେ ସେଲିବ୍ରେସନ ମୋଡ୍ରେ ଅଛନ୍ତି। ଗଜେନ୍ଦ୍ର ସିଂ ଶେଖାୱତ ଯିଏ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ସେ ଅଲରେଡି ଏଠି ପହଞ୍ଚି ସାରିଛନ୍ତି, ଲଗାତାର ଭାବରେ ସେ ସବୁ କନ୍ଷ୍ଟିଚୁଏନ୍ସିରୁ ଡାଟା ନେଉଛନ୍ତି ଏବଂ ଯାହା ସୂଚନା ରହିଛି ଜେପି ନଡ୍ଡାଙ୍କୁ ସେ ପ୍ରତିଟି ଡାଟାକୁ ପହଞ୍ଚାଉଛନ୍ତି ଏବଂ ଯାହା ସୂଚନା ରହିଛି ଶାନ୍ତି ଭୂଷଣ ଯେ 6ଟାରେ ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ପ୍ରଧାନମନ୍ତ୍ରୀ ପହଞ୍ଚିବେ, କିଛି କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, କିତନି ବଡ଼ି ଜିତ୍ ହେ ୟା? ବିଲକୁଲ, ବହୁତ ଅଚ୍ଛୀ ଜିତ୍ ରହେଗୀ, ରାଜସ୍ଥାନ ମେ କମଲ ଖିଲ କେ ରହେଗା, କୀଚଡ କା ସଫାୟା ହୋଗା, ଲେ ଲାଓ ନେ ଇସ ବାର କମର କସ ଲି ଥି, କଂଗ୍ରେସ ସରକାର କୋ ଜଡ଼ ସେ ଉଖାଡ଼ କେ ଫେଙ୍କେଙ୍ଗେ ଔର ମହିଳାଓଂ କୋ ସ୍ୱତନ୍ତ୍ର ମହିଳା ରାଜସ୍ଥାନ ହୋ କେ ରହେଗା, କଂଗ୍ରେସ କା ସନ୍ନାସ ହୋ କେ ରହେଗା। ୟା ବିଲକୁଲ, କମଲ ଖିଲ କେ ଆଗେ ଖିଲ ଗ୍ୟା କମଲ ରାଜସ୍ଥାନ ମେ। सेलिब्रेशन शुरू हो चुका है, बिल्कुल हो चुका है, कमल खिल रहा है, लोगों के चेहरे खिल रहे हैं। आज जो है कांग्रेस के उसमें सन्नाटा पसरा हुआ है, हमारे यहाँ सब जगह कमल खिला हुआ है। हम पर 100 पार ये नारा जो था ये सक्सेस। संसद में महिलाओं का आरक्षण जो 33% आया है, वो महिलाओं के आरक्षण के लिए पूरा बहुमत से उतरेगा और कमल क्या फूल खिलेगा, हर हर मोदी, घर घर मोदी, अगवा लहराएगा, राम राज्य आएगा हमारे और राम राज्य से हमारी सरकार पूरी जीत से बनेगी। जितनी माहौल रही थी राजस्थान बीजेपी कार्यालय बाहर ये भीतर ऑलरेडी सब डाटा दी जाऊँगी, जहाँ जी आप गहलोत कथा देखिए, सचिन पायलट कथा देखिए, राजवंशन राठौर कथा देखिए, तमाम जो लीडर रही प्रायतः प्रमुख लीडर मैंने आग रही कि कौना कौटी राजस्थान में बर्तमान परिस्थिति में कांग्रेस प्रचंड बहुमत के साथ भारतीय जनता पार्टी की सरकार राजस्थान के अंदर बनने जा रही है। ये कांग्रेस की भ्रष्ट सरकार को राजस्थान की जनता ने सिरे से नकार दिया है और राजस्थान, मध्य प्रदेश, छत्तीसगढ़ सभी राज्यों के अंदर भारतीय जनता पार्टी की सरकार बनने जा रही है। ଆପଣଙ୍କୁ ଆମ
तुमको वीडियो टी भलो लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।